କରତକଳର କଳା ସାମ୍ରାଜ୍ୟ, ବାଲେଶ୍ୱରରେ ବେଧଡ଼କ ବେଆଇନ ବ୍ୟବସାୟ, ରାତିର ଅନ୍ଧକାର ହେଉ କି ଦିନର ଫର୍ଚ୍ଚା, ନା ପୋଲିସର ଭୟ ନା ବନ ବିଭାଗର ଡର। ଆଜି ଆମେ ଆପଣଙ୍କୁ ଦେଖାଇବୁ ଜିଲ୍ଲାର ବିଭିନ୍ନ ଇଲାକାର ଚିତ୍ର। ପ୍ରଥମେ ଦେଖନ୍ତୁ ସୋର ଚାନ୍ଦିପୁର ବନାଞ୍ଚଳ ଅଧୀନ ପଣପଣାର କାଠ ମିଲ୍ର ଦୃଶ୍ୟ। ଏଠି ବିଳମ୍ବିତ ରାତି ଯାଏ ଚାଲେ କାରବାର। ଶୁଣନ୍ତୁ ମିଲ୍ର ମାଲିକ କେମିତି କନଫିଡେନ୍ସର ସହ କହୁଛନ୍ତି, ନା କହିଲେ କେହି ଧରିବେନି। ଆମେ ନେଉଛୁ 130 ଟଙ୍କା ଲେଖା ଏ କାଠ ଗୁଡ଼ାକ, ଶାଗୁଆନ ନେଉଛୁ 160 150 ଟଙ୍କା, ଆମର ଲିମ୍ବ 130 ଟଙ୍କା 130 ଟଙ୍କା, ସେମାନେ ଯଦି ଆସନ୍ତି 10 ଟଙ୍କା କନସେସନ୍ ଫରେଷ୍ଟ ବାଲା କ'ଣ ପାଇଁ ଦେଉଛନ୍ତି? ଉପକାରୀ ଜିନିଷ ତାଙ୍କ ଲାଇସେନ୍ସ ପ୍ରାପ୍ତ ଜିନିଷ ନା କ'ଣ? ଆମେ କାଟିକି ଆଣୁ, ଆପଣଙ୍କ ଗାଡ଼ି ଆଣିପାରିବେ କଲ୍ୟାଣ, ସେ ତମ ଗାଡ଼ି ବି ଆଣିପାରିବ ଦଲାଲ ପାଇଁ କାହିଁକି ଦରିଆ ଦେଲେ। ଏବେ ଦେଖନ୍ତୁ ଲଙ୍ଗଳେଶ୍ୱର ବନ ଅଧିକାରୀଙ୍କ ଅଧୀନରେ ଥିବା ବସ୍ତା ଓ ରୁପ୍ସା ଅଞ୍ଚଳର ଦୃଶ୍ୟ। ବସ୍ତା ବ୍ଲକର ଚକୁରାଇ, କଟିପୁଲ, ରାଉତପଡ଼ା, ନୂଆଗାଁ ଓ ଜଳେଶ୍ୱର ଜମାଲପୁରରେ ଖୁଲମ ଖୁଲା ଚାଲିଛି ବେଆଇନ କରତକଳ। ବର୍ତ୍ତମାନ ଯେଉଁ କରତକଳର ପ୍ରହସନ ଚାଲିଛି, ଏଗୁଡ଼ିକ ସବୁ ଚାନ୍ଦା ଆଦାୟ କରିବାର ଗୋଟେ ପ୍ରହସନ। ଏ ପ୍ରଶାସନିକ ବ୍ୟବସ୍ଥା, ଏ ଯେଉଁ ଚାନ୍ଦା ଆଦାୟ କରିବା ପାଇଁ, କୋଟି କୋଟି ଟଙ୍କା ଆଦାୟ କରିବା ପାଇଁ ଇଏ ଗୋଟେ ପ୍ରହସନ ଚାଲିଛି। ଇଏ ପରିବେଶ ସୁରକ୍ଷା ନାଁରେ ଇଏ ଗୋଟେ କଳଙ୍କ ଚାଲିଛି। ଏଥିରେ ସମ୍ପୃକ୍ତ ବିଭିନ୍ନ ଅଧିକାରୀ ଏବଂ ରାଜନେତାମାନେ, ମନ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ ଯେ ଯଦି କୁହାଯାଏ ଭ୍ରଷ୍ଟାଚାର ହେଉଛି ବୋଲି ଅତ୍ୟୁକ୍ତି ହେବନି, କାରଣ କେଉଁଠି ନା କେଉଁଠି ତ ଦୋଷ ରହୁଛି, ନହେଲେ ଇଏ କାହିଁକି ପୁଣି ଆଉ ଥରେ ଆରମ୍ଭ ହେଇଯାଉଛି? ଯେଉଁ ପଦକ୍ଷେପ ନିଆ ହେଉଛି ତାହା ଦୃଢ଼ ହେବା ଦରକାର। ଶିମୁଳିଆର କହ୍ନେଇ ବନ୍ଧା, ଅଣ୍ଡରେଇ, ବରି, ସାହୁଖୁର୍ଦ୍ଧା, କ୍ଷୀରକୋଣା, ଗାଁ ମାର୍କୋଣା, ମୈତାପୁର ଓ ବଣାରେ ଚାଲିଛି କରତକଳ। ଖାସ କରି ଚୁଡୁଙ୍ଗାରେ ଦୀର୍ଘ ବର୍ଷ ଧରି 8 ବେଆଇନ କରତକଳ ଚାଲୁଛି। ପୁରା ଜିଲ୍ଲାରେ 100ରୁ ଅଧିକ ବେଆଇନ କାରଖାନା ଚାଲୁଥିବା ଅଭିଯୋଗ ଥିବାବେଳେ କିଛି କହିବାକୁ ମନା କରିଛନ୍ତି DFO। ବାଲେଶ୍ୱରରେ ବେଆଇନ କରତ କାରଖାନା ପଛରେ କିଏ? ଦଲାଲଙ୍କ ସହ ହାତ ମିଶାଇଛି କି ବନ ବିଭାଗ? ସହମତିରେ ଚାଲିଛି କି ବେଆଇନ ବ୍ୟବସାୟ? ଦଲାଲ, ବନ ବିଭାଗ ଓ ପୋଲିସ ଭିତରେ କିଛି ଡିଲ୍ ହୋଇଛି କି? କାହିଁକି ନାହିଁ ବେପାରୀଙ୍କ ମନରେ ଭୟ? ପୁରା ଘଟଣାରେ ପୋଲିସ ଓ ବନ ବିଭାଗର ଭୂମିକାକୁ ନେଇ ପ୍ରଶ୍ନ। ତଦନ୍ତ କଲେ କରତକଳର କଳା ସାମ୍ରାଜ୍ୟ ପଛର ଅସଲ ଖଳନାୟକ ସାମ୍ନାକୁ ଆସିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।